ଏମିତି ଦିନେ ବନେଇ ଖାଆନ୍ତୁ, ପାଟିରୁ ପୁରା ଲାଳ ବାହାରିବ। ବହୁତ ଟେଷ୍ଟି ବି ୟମ୍ମି ବି ହେଇଛି। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଦେଖନ୍ତୁ ଆଜି ସକାଳୁ ସକାଳୁ ମୁଁ କ'ଣ ଖାଉଛି, ପନିର। ଦେଖନ୍ତୁ ଆସିଗଲା ମୋର ଗୋଟେ ପାର୍ସଲ୍ ଜେପ୍ଟୋରୁ ମଗାଇ ଦେଇଥିଲି। ଯେହେତୁ ଆଜି ପନିର ଖାଇବାକୁ ମନ ଥିଲା, ସେଥିପାଇଁ ଜେପ୍ଟୋରୁ ମଗାଇ ଦେଇଥିଲି। ସେ 10 ମିନିଟ୍ରେ ଆପଣମାନେ ଯାହା ବି ଚାହିଁ ତାହା ଅର୍ଡ଼ର କରିପାରିବେ ଜେପ୍ଟୋରେ। ବହୁତ ଭଲ ସୁବିଧା ଏଇଟା। ଦେଖନ୍ତୁ ଆସିଗଲା ଆମର ମିଲ୍କ ମିଷ୍ଟ। ଏବେ ଚାଲନ୍ତୁ ବନେଇବା ପନିର ଆଇଟମ୍ଟା। ପନିରଟାକୁ ମୁଁ ପିସ୍ ପିସ୍ କରି ଫାଷ୍ଟ କାଟିଦେଲି। କିନ୍ତୁ ପିସ୍ ପିସ୍ କରିକି ତାକୁ କାଟିଦେଲି। କାଟି ସାରିଲା ପରେ ତାକୁ ମିଡ଼ିୟମ୍ ଆପଣଙ୍କ ଇଚ୍ଛା ଯେଉଁ ସାଇଜ୍ରେ କାଟିବା କଥା ଆପଣ କାଟିବେ, ସାଇଜ୍ କରି କାଟିନେଲି। ଆଗରୁ ପିଆଜ ଟମାଟୋ ଭାଜିକି ରଖିଥିଲି। ପିଆଜ ଟମାଟୋକୁ ରଖିଦେଇଛି, କ୍ୟାପ୍ସିକମ୍କୁ ରଖିଦେଇଛି। ପନିର ଟିକେ ମରିଚ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଅଦା ରସୁଣ ପେଷ୍ଟ, ଟିକେ କର୍ଣ୍ଣଫ୍ଲାୱାର, କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଜିନିଷ ପକାଇ ତାକୁ ଟିକେ ଭଲ ଭାବରେ ଗୋଳାଗୋଳି କରିକି ରଖିଦେବି କିଛି ସମୟ ପାଇଁ। ରଖି ସାରିଲା ପରେ ଏପଟେ ଦେଖନ୍ତୁ ମୁଁ ପୁସ୍ତ କାଜୁ ସବୁ ବତୁରେଇକି ରଖିକି ତାକୁ ଗ୍ରାଇଣ୍ଡର ପେଷ୍ଟ କରିବା। ଦେଖନ୍ତୁ ଏବେ ବନେଇବା ଚାଲନ୍ତୁ। ପନିରଟାକୁ ଟିକେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ପୁଣି ତାକୁ ପନିରକୁ ଗୋଟେ ଗୋଟେ କରିକି ଟିକେ ଏପଟ ସେପଟ କରି ଫ୍ରାଏ କରିଦେବା। ଅଧିକ ଫ୍ରାଏ କରିବାନି, ମିଡ଼ିୟମ୍ ଫ୍ରାଏ କରିଦେବା। ତାକୁ ଫ୍ରାଏ ହେଇସାରିଲା ପରେ ଏବେ ଦେଖନ୍ତୁ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଦେଖନ୍ତୁ ମୁଁ ତ ଏମିତି ହିଁ ଖାଇଦିଏ, କାହିଁକିନା ମୋତେ ପନିର ବହୁତ ଭଲ ଲାଗେ। ତ ଦେଖନ୍ତୁ ଗ୍ରାଇଣ୍ଡର କରିଦେଲି। ଯିଏ ସବୁ ରଖିଥିଲି ତାକୁ ଏବେ ଗ୍ରାଇଣ୍ଡର କରିଦେଲି, ରେଡ଼ି ହେଇଗଲା। ମୁଁ ଏଠି ପନିର ଖାଇ ଚାଲିଛି। ଆପଣମାନଙ୍କୁ ଯଦି ଖାଇବାର ଅଛି ତାହେଲେ ଆସନ୍ତୁ ଫ୍ରେଣ୍ଡସ୍। ଏଠି ସବୁ ମସଲା ମସଲି ସବୁ କଷା ଚାଲିଛି। ମୁଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ ଭୁଲିଗଲି। ଦେଖନ୍ତୁ ଏଠି ମସଲା କଷା ଚାଲିଛି। ମରିଚ ଗୁଣ୍ଡ ଟିକେ ପକାଇଦେଲି, ହଳଦୀ ଗୁଣ୍ଡ ଟିକେ, ପନିର ମସଲା ଟିକେ, ପନିର ମସଲା ପକାଇଦେଲି। ଯେଉଁ ପନିର ଯାକ ସବୁ ଫ୍ରାଏ କରି ରଖା ହେଇଥିଲା ସେ ପନିର ଯାକ ବି ପକାଇଦେଲି। ଦେଖନ୍ତୁ ପନିର ଯାକ ସବୁ ପକାଇଦେଲି। ପକାଇ ସାରିଲା ପରେ ଟିକେ ତାକୁ ଫୁଟିବା ପାଇଁ ଦେଇଦେଲି। ତାକୁ ଏପଟ ସେପଟ ଟିକେ କରି ଘାଣ୍ଟିଦେଲି। ଘାଣ୍ଟି ସାରିଲା ପରେ ଏବେ ଦେଖନ୍ତୁ ପନିର ଟିକ୍କା ବନେଇକି ରେଡ଼ି ହେଇଗଲା। ଆପଣମାନେ କେମିତି ପନିର ଟିକ୍କା, ମୁଁ ଏମିତି ବନେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। କେମିତି ହେଇଛି ଫ୍ରେଣ୍ଡସ୍ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଏମିତି ରେସିପି ଦରକାର ତାହେଲେ ନୂଆ ନୂଆ ରେସିପି ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ସେଇଠି ମୁଁ ଶୁଁ ଶୁଁ ହେଉଛି ଫ୍ରେଣ୍ଡସ୍। କିଛି କିଏ ଖରାପ ଭାବିବେନି ଯଦି ମୋର। ଦେଖନ୍ତୁ ପନିର ତ ପୁରା ଏବେ ପ୍ରାୟ ହେଇସାରିଲାଣି, କିନ୍ତୁ ଲାଷ୍ଟକୁ ଦେଖନ୍ତୁ କ୍ଷୀର ଟିକେ ଦେଇଦେବେ। କ୍ଷୀରଟାକୁ ଫୁଟେଇ ରଖିଥିବେ, ଫ୍ଲେଭର ପାଇଁ କ୍ଷୀର ଟିକେ ଦେଇଦେବେ। ବହୁତ ବଢ଼ିଆ ଲାଗିବ, କେତେ ଟେଷ୍ଟି ବି ଲାଗୁଛି। ଦେଖନ୍ତୁ ମୋ ପନିର ତ ବନିକି, ପନିର ଟିକ୍କା ବନିକି ରେଡ଼ି ହେଇଗଲା। ଯଦି ଆପଣମାନେ ଖାଇବେ ତାହେଲେ ଆସନ୍ତୁ, ଭିଡ଼ିଓରେ ଆଁ କରନ୍ତୁ, ମୁଁ ଖୁଆଇଦେବି। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ମୋତେ ନିହାତି ଭାବେ ଜଣାନ୍ତୁ। ବାଏ ବାଏ, ରାଧେ ରାଧେ। ମୁଁ ତ ଚାଲିଲି ପନିର ଖାଇବା ପାଇଁ, ଆପଣମାନେ ଖାଇବେ ଯଦି ଆସନ୍ତୁ। କି ଟେଷ୍ଟି, ୱାଓ।